ରାକା ଭାଇ ବାହାଘରରେ ଡିଜେରେ ଏତେ ସାଉଣ୍ଡ ଦେଲା ଯେ ଲୋକ ପୁରା ଠିଆ ହୋଇକି ଡୁଙ୍ଗିଲେ। ଚାଲ ଭିଡିଓରେ ଦେଖିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ବ୍ଲଗ ଆରମ୍ଭ କରୁଛି ଆମର ସେଇ ବନ୍ଧକୁ ଗାଧି ଯିବା ବେଳେ, କାହିଁକି ନା ଆଜି ବାହାଘର ନା ଯିବାରେ ଟାଇମ ହେଇଗଲା ନା। ହେଠୁ ଗାଧି ଆସି ଅଣ୍ଡା ଦୁଇଟା ଭାଜି ଭାତ କଂସେ ଭଲ ଭାବରେ ନାଦି ପକେଇଲି। ହେଠୁ ପ୍ୟାଣ୍ଟ ସାର୍ଟ ପିନ୍ଧି ଓ ପରଫ୍ୟୁମ ଟିକେ ମାରି ଠିକ ବାହାରକୁ ବାହାରିଛି। ହେଠୁ ଆମର ବୋଲର ଗାଡି ଆସିବାରୁ ସାଙ୍ଗମାନେ ହେଠୁ ବସି ଚାଲିଲୁ। କିଛି ସମୟ ଗଲା ପରେ ଆମେ ପହଞ୍ଚି ଗଲୁ ଝିଅର ଗାଁ ମୁଣ୍ଡରେ। ହେଠୁ ଦେଖିଲି ଯେ ଆମର ଟିଫିନ ବଣ୍ଟା ହଉଥିଲା ଓ ଥଣ୍ଡା ମଧ୍ୟ ଦିଆଯାଉଥିଲା। ମୁଁ ସେଥିରୁ ଗୋଟେ ପ୍ୟାକେଟ ଆଣି ଭଲ ଭାବରେ କାଚ କରି ଚୋବେଇ ପକେଇଲି। ଟିକେ ପରେ ଆମର ଡିଜେ ବାଲା ସାଉଣ୍ଡ ଓ ଲାଇଟ୍ ଲଗାଇଲା। ହେଠୁ ଆମ ସାହି ପିଲାମାନେ ଏତେ ସାଉଣ୍ଡ ରେ ମଧ୍ୟ ଏମିତି ଡ୍ୟାନ୍ସ କଲେ ଯେ ତାଙ୍କ ଗାଁ ଲୋକ ପୁରା ଠିଆ ହୋଇକି ପୁରା ଆଶ୍ଚର୍ଯ୍ୟ ହୋଇକି ଡୁଙ୍ଗିଲେ। ତା ଆଗ ପଟେ ଯାଇ ଦେଖିଲି ଆମର ଢୁଲିଆ ମାନେ ମଧ୍ୟ କମ ନାହିଁ, ପୁରା ଧୂଳି ଦଶ ପୁରା କରି ପକଉଥିଲେ। ଏଠୁ କିଛି ସମୟ ପରେ ମୁଁ ଡ୍ୟାନ୍ସ କରି ବାହାରି ପଡିଲି ଖାଇବା ପାଇଁ। ଯାଇ ବସି ଭାତ କ୍ଷୀରି ମଟନ ଧରି ପୁରା ଭଲ ଭାବରେ ନାଦି ପକେଇଲି। ବହୁତ ଭଲ ଭାବରେ ରୋଷେଇ କରିଥିଲେ। ଗାଡିରେ ବସି ଘରକୁ ଆସିଲି। ଆଜିର ବ୍ଲଗଟି ଭଲ ଲାଗିଲେ ପ୍ଲିଜ ଲାଇକ୍ ଓ ସବସ୍କ୍ରାଇବ କରନ୍ତୁ।